ଜନ୍ମ ମୃତ୍ୟୁ ଧ୍ରୁବ ସତ୍ୟ, ଜନ୍ମ ମାନେ ମୃତ୍ୟୁ ନିଶ୍ଚିତ, ତେଣୁ ମୃତ୍ୟୁ କିମ୍ବା ଜନ୍ମ କାହାରି ହାତରେ ନାହିଁ ବୋଲି ଯେଉଁ ଚିରନ୍ତନ ସତ୍ୟ ଆମେ ଜାଣିଛୁ, ସେହି କଥା ମଧ୍ୟ ଏବେ ରହସ୍ୟର ଘେରରେ। କାରଣ ଏମିତି ଏକ ସହର ଅଛି ଯେଉଁଠି ମୃତ୍ୟୁକୁ ନିଷେଧ କରାଯାଇଛି, ହିଙ୍ଗେବେଲ। ଏହି ଗ୍ରାମ ଯେଉଁଠି କେବଳ ଥଣ୍ଡା ହିଁ ଅନୁଭୂତ ହୁଏ, ଏପରିକି ବର୍ଷକୁ ଏହି ସହରରେ ପ୍ରାୟ 4 ମାସ ସୂର୍ଯ୍ୟକୁ ଦେଖିବାକୁ ମିଳେ ନାହିଁ। ଏଠିରେ ଥିବା ଲୋକମାନେ ହୁଏତ ପର୍ଯ୍ୟଟକ ହୁଅନ୍ତି ନଚେତ୍ ବୈଜ୍ଞାନିକ। ପାଖାପାଖି 2000 ଲୋକ ରହୁଥିବା ଏହି ସହରରେ 24 ଘଣ୍ଟା କେବଳ ରାତ୍ରି ହିଁ ହୁଏ, ଆଉ ବରଫ ଭିତରେ ଘୋଡ଼େଇ ହୋଇପଡ଼େ ସାରା ସହର। ଏଠି ଯିବା ଆସିବା ପାଇଁ କେବଳ ସ୍କୁଟର ହିଁ ବ୍ୟବହୃତ ହୁଏ। ତେବେ ଆଶ୍ଚର୍ଯ୍ୟର ଘଟଣା, ଏଠି କବରସ୍ଥାନ ତ ଦେଖିବାକୁ ମିଳେ, ଯେଉଁଠି କିନ୍ତୁ 70 ବର୍ଷ ହେଲା ଗୋଟିଏ ବି ଶବକୁ ପୋତା ଯାଇନାହିଁ, କାରଣ ଏଠାକାର ଥଣ୍ଡା। ଶବକୁ ପୋତାଗଲେ ଏହା ଦିନ ଦିନ ଧରି ଥଣ୍ଡା ଯୋଗୁଁ ମାଟି ସହ ମିଶିପାରେ ନାହିଁ। ଏଠାରେ ବୈଜ୍ଞାନିକମାନେ ଏକ ଘଟଣାର ବିଶ୍ଳେଷଣ କରିଥିଲେ ଯେ ଏହି ମୃତ ଶରୀର ଗୁଡ଼ିକରେ ଇନଫ୍ଲୁଏଞ୍ଜା ଭାଇରସକୁ ଦେଖିବାକୁ ମିଳିଥିଲା। ଏହାପରେ ଏଠାରେ ନୋ ଡେଡ୍ ବଡି ପଲିସି ଲାଗୁ ହୋଇଥିଲା, ତେଣୁ ଏଠାରେ ଯେ କେହି ମୃତ୍ୟୁବରଣ କଲେ ଏଠାରେ ପୋତାଯାଏ ନାହିଁ, ବରଂ ଏଠାରେ ମୃତ୍ୟୁବରଣ କଲେ କିମ୍ବା ମୃତ୍ୟୁର ଆଶଙ୍କା ଦେଖାଦେଲେ ତାକୁ ଉଡ଼ାଜାହାଜରେ ନେଇ ନରୱେର ମଧ୍ୟଭାଗକୁ ନିଆଯାଏ ଏବଂ ଅନ୍ତିମ ସଂସ୍କାର କରାଯାଏ। ସେଥିପାଇଁ ଏ ସହରକୁ ଆଜି ବି ମୃତ୍ୟୁବିହୀନ ସହର ବୋଲି କୁହାଯାଏ। ନୋଇଭା ଡୋ କାର୍ଡିଓ। ବ୍ରାଜିଲର ଏହି ଉପାନ୍ତ ଅଞ୍ଚଳରେ ପ୍ରାୟ 300 ଝିଅଙ୍କୁ ମିଳୁନାହାନ୍ତି ସ୍ୱାମୀ। ଏହି ଯୁବତୀମାନଙ୍କ ପାଇଁ ସ୍ୱପ୍ନର ପୁରୁଷ ବା ପୁରୁଷ ପ୍ରେମିକଙ୍କ ଅଭାବ ଲଗାତାର ରହିଆସିଛି। ପୁରୁଷଙ୍କ ପାଇଁ ଏ ଯୁବତୀମାନେ ବାଟ ଅନାଇ ବସିଥିଲେ ସୁଦ୍ଧା ଏମାନଙ୍କ ଭାଗ୍ୟରେ ପୁରୁଷ ମିଳନ୍ତି ନାହିଁ। ଏହି ଅଞ୍ଚଳ ପ୍ରାୟ 100 ବର୍ଷ ହେଲା ଅନ୍ୟ ସହରର ସମ୍ପର୍କରେ ରହିଥିବା ଜଣାଯାଏ ନାହିଁ। ଏଠାରେ ଯୁବତୀଙ୍କ ବୟସ 20ରୁ 25 ବର୍ଷ। ଏହାସହ ଏଠାରେ ଅନ୍ୟାନ୍ୟ ବିବାହିତ ମହିଳାଙ୍କୁ ଦେଖିବାକୁ ମଧ୍ୟ ମିଳେ। ତେବେ ଏଠାକାର ଜଣେ ମହିଳା କହିବା ଅନୁଯାୟୀ ଏଠାରେ ଥିବା ପୁରୁଷମାନେ ବିବାହିତ ବା ସେହି ଯୁବତୀମାନଙ୍କର ସମ୍ପର୍କୀୟ। ଏଠାକାର ଯୁବତୀମାନେ ଚାହାନ୍ତି କୌଣସି ପୁରୁଷ ତାଙ୍କୁ ବିବାହ କରୁ ଓ ତାଙ୍କ ଅଞ୍ଚଳରେ ରହି ତାଙ୍କ ଅଞ୍ଚଳର ନିୟମ ମୁତାବକ ଜୀବନଯାପନ କରୁ। କିନ୍ତୁ ଏଠାକାର 18 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷମାନେ ସେହି ଅଞ୍ଚଳ ଛାଡ଼ି ପ୍ରାୟ ଅଧିକାଂଶ ସହର ବାହାରେ ରହୁଥିବାରୁ ଏହି ଯୁବତୀମାନେ ପୁରୁଷଙ୍କ ପାଇଁ ପାଗଳ ହେଲେ ମଧ୍ୟ ଏଯାଏଁ ଅବିବାହିତ ରହିଥିବା ଦେଖାଯାଇଛି।